ଅଗ୍ରାଧିକାର ନିଯୁକ୍ତିର ସୁଯୋଗ ମିଳିବ। କିନ୍ତୁ ଆମେ ଦେଖୁଛୁ ଏ ବର୍ଷେ ଭିତରେ ତମେ ତ ସବୁ ଖୋଳ କରିଦେଇଛ, କଣ ପ୍ଲାଣ୍ଟରେ ଆଉ କ୍ରୋମାଇଟ୍ ନାହିଁ, ସବୁ ସଫା ହେଇଯାଇଛି। ଉତ୍କଳ ହସ୍ପିଟାଲରେ ପଶି ଯାଇଛି, ସେ ଉତ୍କଳ ହସ୍ପିଟାଲରେ ପଶି ଯାଇଛି, ସେଇଠିକି ଯିବା, ତାକୁ ତାଡ଼ି ଆଣି ଫେର ସୁକିନ୍ଦାରେ ପୋତିବା। ସୁକିନ୍ଦାର ଯୁବକ ତାକୁ ତାଡ଼ିକି ଫେର ରୋଜଗାର କରିବେ, ଚାକିରି କରିବେ, ଏଥିରେ ସନ୍ଦେହ ନାହିଁ। ଫର୍ଯ୍ୟାଦର ଇଏ ଭାରତୀୟ ଜନତା ପାର୍ଟିର ସରକାର ଯେଉଁମାନେ ଅନ୍ୟାୟ ଅନୀତି ଦୁର୍ନୀତି କରିଛନ୍ତି, ଧୀରେ ଧୀରେ ତାଙ୍କ କାଗଜ ଖୋଲା ଯାଉଛି। ଏ ଯାଜପୁର ଜିଲ୍ଲା ନୁହଁ, ଓଡ଼ିଶାରେ ଯିଏ ନାଁ କମାଉଥିଲେ ବବି ଦାସ, ତାଙ୍କୁ ଦେଖୁଛ? ଏ ବଡ ବଡ ସରୁ, ଇଏ ଛୋଟ, ଏ ଘଡେଇ ପରିବାର ଛୋଟ, ଏ ପରିବାର ବଡ ସରିଯାଆନ୍ତୁ, ବର୍ଷେକରେ ବଡ ସଫା ହେଇଯିବେ, ତାପରେ ତାଙ୍କ ପାଳି ପଡିବ ନା। ବ୍ୟସ୍ତ ହୁଅ ନା, ଧୈର୍ଯ୍ୟ ଧର ନା। ଯୋଉ ସୁକିନ୍ଦାର ସ୍ୱପ୍ନ ଥିଲା ଯେ ଘଡେଇ ପରିବାର 35 ବର୍ଷ ପରେ ଘଡେଇ ପରିବାର ହଟେଇବାର ଯୋଉ ଉଦ୍ୟମ କରିଛନ୍ତି, ତାର ନିଶ୍ଚିତ ସୁଫଳ ହବ। ଭାରତୀୟ ଜନତା ପାର୍ଟି ଇଏ 5 ବର୍ଷର ସରକାର ନୁହଁ, ନିଶ୍ଚିତ ଭାବରେ 20 ବର୍ଷ 25 ବର୍ଷ ସରକାର କରିବ, ଏଥିରେ ସନ୍ଦେହ କରିବାର ନାହିଁ। ଯୋଉମାନେ ମରିଚିକା ପଛରେ ଯାଉଛନ୍ତି, ଆପଣ ମାନେ ବିଚାର କରନ୍ତୁ। ମାନ୍ୟବର ମନ୍ତ୍ରୀ ଜିତିଲା ପରେ କୌଣସି କର୍ମୀ କି ବିଜେଡି କି ବିଜେପି କି କଂଗ୍ରେସ କି ଏସୋସିଆଇ